ଏକ ସମୟର କଥା ଓଡ଼ିଶାର ଚନ୍ଦନପୁର ଗାଁରେ ଜଣେ ଅନନ୍ତ ଓ ଜଣେ ବିମଳ ନାମକ ଦୁଇ ମିତ୍ର ରହୁଥିଲେ। ସେମାନେ ବହୁତ ନିକଟ ମିତ୍ର ଥିଲେ ଓ ସବୁବେଳେ ଏକାଠି ଖେଳୁଥିଲେ। ଅନନ୍ତ ଅଧିକ ସମ୍ପନ୍ନ ପରିବାରର ଥିଲା, ଯେଉଁଥିରୁ ବିମଳ ଅଧିକ ଗରିବ ପରିବାରର ଥିଲା। କିନ୍ତୁ ତାର ପରିବାରର ଅବସ୍ଥା ସତ୍ତ୍ୱେ ତାଙ୍କର ମିତ୍ରତା ଅଟଳ ଥିଲା। ଗାଁରେ ଏକ ଅଜବ ଘଟଣା ଘଟିଲା। ଗାଁର ଲୋକମାନେ ଦେଖିଲେ ଯେ ଏକ ଗଞ୍ଜପାତଳାରେ ବହୁତ ଧନର ସାମ୍ପ ରହିଥିଲା। ଏହି ସମ୍ପତ୍ତି କାହାର ସେ କାହାକୁ ଜଣା ନଥିଲା। ସେମାନେ ଭୟରେ କାହାକୁ କିଛି କହି ପାରୁଥିଲେ ନାହିଁ। ତେବେ ଏକ ଦିନ ଗାଁର ମୁଖିଆ ଏକ ସଂସଦ ଡକାଇଲେ ଓ ଏହାର ସମାଧାନ ଖୋଜିବାକୁ ଭାବିଲେ। ଅନନ୍ତ ଓ ବିମଳ ମଧ୍ୟ ସେହି ସଂସଦରେ ଯାଇଥିଲେ। ସମସ୍ତେ ମିଶି ଧନର ସାପକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଏବଂ ଗାଁର ଉନ୍ନତି ପାଇଁ ବ୍ୟବହାର କରିବାକୁ ସେହି ସମ୍ପତ୍ତିକୁ ଭାଗ କରିବାକୁ ଭାବିଲେ। ଏହାର ଫଳରେ ଗାଁର ଲୋକମାନେ ଭଲ ଜୀବନ ବ୍ୟତୀତ କରିପାରିଲେ ଓ ଏକ ନୂଆ ଓ ସୁନ୍ଦର ଗାଁ ତିଆରି ହେଲା।